Everybody, this is Satyabrata. Welcome all of you to my YouTube channel. So dear students, last class we have already discussed about three states of the matters, three states of the matter, that means ପଦାର୍ଥର ତିନୋଟି ଅବସ୍ଥା ବିଷୟରେ ଆମେ ଆଲୋଚନା କରିଥିଲେ, and also we have discussed about characteristics of the particles of the matter. ପଦାର୍ଥର କଣିକାର ଧର୍ମ ବା ବୈଶିଷ୍ଟ୍ୟ ବିଷୟରେ ମଧ୍ୟ ଆମେ ଆଲୋଚନା କରିସାରିଥିଲେ। Today we will discuss about ତାପମାତ୍ରା ପରିବର୍ତ୍ତନ ପ୍ରଭାବ, that means effect on changes of the temperature, and also we will discuss about the freezing point, melting point and boiling point, and also we will discuss sublimation, ঊର୍ধ্ବପାତନ ବିଷୟରେ ଆମେ ଆଲୋଚନା କରିବା, and we will discuss about the evaporation and the factors, what are the factors that affect the evaporation. ବାଷ୍ପୀଭବନ ବା ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ କ'ଣ, ଏ ସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ପିଲାମାନେ, ତ ଲାଷ୍ଟ କ୍ଲାସ୍ ଆମେ ଆଲୋଚନା କରିସାରିଥିଲେ, ପଦାର୍ଥର ତିନୋଟି ଅବସ୍ଥା ବିଷୟରେ ଆମେ ଆଲୋଚନା କରିସାରିଥିଲେ ଏବଂ ତାର କ୍ୟାରେକ୍ଟରିଷ୍ଟିକ୍ସ ବା ପଦାର୍ଥ କଣିକାର ଧର୍ମ ଗୁଡ଼ିକ କ'ଣ ବା ବୈଶିଷ୍ଟ୍ୟ ଗୁଡ଼ିକ କ'ଣ ଆଲୋଚନା କରିସାରିଥିଲେ। ତ ଆଜି ଆମେ ଆଲୋଚନା କରିବା ତାପମାତ୍ରା ପରିବର୍ତ୍ତନ ପ୍ରଭାବ କ'ଣ। ଏଇ ତାପମାତ୍ରା ପରିବର୍ତ୍ତନ ପ୍ରଭାବ ମାନେ କ'ଣ ଆମେ ବୁଝୁଛେ ନା, ପଦାର୍ଥର ଯେଉଁ କଣିକା ଗୁଡ଼ିକ ରହିଛି, ସେ ପଦାର୍ଥର କଣିକା ଗୁଡ଼ିକୁ ତାପମାତ୍ରାର ପରିବର୍ତ୍ତନ ସମୟରେ ବା ତାପମାତ୍ରା ଯେତେବେଳେ ପରିବର୍ତ୍ତନ କରୁଛି, ପଦାର୍ଥର କଣିକା ଗୁଡ଼ିକ ଉପରେ କି ପ୍ରକାର ପ୍ରଭାବ ପଡୁଛି। ତ ଆମେ ଏଠି ସେକେଣ୍ଡ ପଏଣ୍ଟ ଆମେ ପଢିଥିଲେ କି ପଦାର୍ଥର କଣିକା ମାନେ ଅନବରତ ଗତି କରିଥାନ୍ତି ବା ତାପମାତ୍ରାର ଯଦି ବୃଦ୍ଧି ଘଟୁଛି, ତାହେଲେ ପଦାର୍ଥର କଣିକା ଗୁଡ଼ିକର ଗତି ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ତ ଏଠି ଆମେ ଗୋଟେ ଏକ୍ସାମ୍ପଲ ନେବା, ଗୋଟେ ଏକ୍ସପେରିମେଣ୍ଟ ନେବା କି ଏଇ ଯେଉଁ ଏକ୍ସପେରିମେଣ୍ଟଟା ଆମେ ନେଇଛେ, ତ ଏଠି ତାପମାତ୍ରାର ପରିବର୍ତ୍ତନ ପ୍ରଭାବ କ'ଣ ପଡୁଛି ନା, ବରଫକୁ ଯେତେବେଳେ ଆମେ ଜଳରେ ପରିଣତ କରିବାକୁ ଚେଷ୍ଟା କରୁଛେ, ତ ଏଠି ଟେମ୍ପରେଚର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ବରଫ ତରଳିବାଠୁ ଆରମ୍ଭ କରି ସମ୍ପୂର୍ଣ୍ଣ ଜଳରେ ପରିଣତ ହେବା ପର୍ଯ୍ୟନ୍ତ ଟେମ୍ପରେଚର ପୁରା ଷ୍ଟେବୁଲ ରହୁଛି ବା ତାପମାତ୍ରା ସମ୍ପୂର୍ଣ୍ଣ ରୂପେ ସ୍ଥିର ରହୁଛି। ସେଇ ପରୀକ୍ଷାଟି ଆମେ ଏଠି କରିବା। ତ ସେଥିପାଇଁ ଆମକୁ ଯାହା ସବୁ ଇକ୍ୱିପମେଣ୍ଟ ଦରକାର, ଏଠି କହିଦେଉଛି ମୁଁ। ଗୋଟେ ଆମେ ବର୍ଣ୍ଣର ଷ୍ଟାଣ୍ଡଟି ନେବା, ଆଉ ଗୋଟେ ବିକର ଦରକାର, ଗୋଟେ ପାତ୍ରଟି ଦରକାର, କିଛି ବରଫ, ଗୋଟେ ଥର୍ମୋମିଟର ବା ପରୀକ୍ଷାଗାର ତାପମାନ ଯନ୍ତ୍ର, ଆଉ ଗୋଟେ ଗ୍ଲାସ୍ ରଡ୍ ନେବା। ତ ନେଇକି ଆମେ କିଛି ଆକୁ ଏକ୍ସପ୍ଲେନ୍ କରିବାକୁ ହେଲେ ଆମକୁ ତାପମାତ୍ରାର ପରିବର୍ତ୍ତନ ଦରକାର ହେବା। ପ୍ରଥମେ ଆମକୁ ତାପ ପ୍ରୟୋଗ କରିବାକୁ ପଡ଼ିବ। ତ ଏଠି ମୁଁ କହି ରଖୁଛି କି ଯେଉଁ ଥର୍ମୋମିଟର ବି ଆମେ ବ୍ୟବହାର କରୁଛେ, ପ୍ରିଭିୟସ୍ ସେଭେନ୍ କ୍ଲାସ୍ ଆମେ ପଢ଼ିଥିଲେ କି ଥର୍ମୋମିଟର ହେଉଛି ଦୁଇ ପ୍ରକାର। ଗୋଟେ ରହୁଛି ତମର ପରୀକ୍ଷାଗାର ତାପମାନ ଯନ୍ତ୍ର, ଆଉ ଗୋଟେ ହେଉଛି ବଡି ଟେମ୍ପରେଚର ମାପିବା ଯେ ଜ୍ୱର ତାପମାନ ଯନ୍ତ୍ର। ଏ ଦୁଇ ଭିତରେ ପାର୍ଥକ୍ୟ ହେଉଛି, ଜ୍ୱର ତାପମାନ ଯନ୍ତ୍ରରେ ଗୋଟେ ବିଭବ ଥାଏ, ଯୋଉଟାକି ବଡିର ଟେମ୍ପରେଚରକୁ ମାପିବା ଅବସ୍ଥାରେ ବଡିରୁ ବାହାରକୁ ବାହାର କରିସାରିଲା ପରେ ବା ଜୀବ ତଳ ବାହାରକୁ ବାହାର କରିସାରିଲା ପରେ ମଧ୍ୟ ଟେମ୍ପରେଚର ଷ୍ଟେବୁଲ ଥାଏ। କାହିଁକି ନା ସେଥିରେ ଗୋଟେ ବିଭଙ୍ଗ ରହିଥାଏ, ଯୋଉଥିରେ କି ପାର ତମଟିକୁ ତଳକୁ ଖସିବାକୁ ଦିଏ ନାହିଁ। କିନ୍ତୁ ପରୀକ୍ଷାଗାର ତାପମାନ ଯନ୍ତ୍ର, ଯୋଉଟାକି ଆମର ଏକ୍ସପେରିମେଣ୍ଟ ସମୟରେ ବ୍ୟବହାର କରାଯାଏ, ସେଟାକୁ କେବଳ ଯେକୌଣସି ପଦାର୍ଥର ତାପମାତ୍ରା ମାପିବାକୁ ଚାହୁଁଛି, ସେ ପଦାର୍ଥରେ ଥିବା ଅବସ୍ଥାରେ ହିଁ ତାର ତାପମାତ୍ରା ସଠିକ ରୂପେ ଜାଣି ହୁଏ। କାହିଁକି ନା ସେଥିରେ ବିଭଙ୍ଗ ନଥାଏ। କାରଣ ଯଦି ଆମେ ପଦାର୍ଥରୁ ବାହାରକୁ ବାହାର କରିଦେଉଛେ, ତାହେଲେ ପାରଦ ସ୍ତମ୍ଭଟି ନିମ୍ନକୁ ତଳକୁ ବା ନିମ୍ନକୁ ଖସିଯାଏ, ଯେଉଁଥିପାଇଁ ଟେମ୍ପରେଚର ଆମକୁ ସଠିକ ଭାବରେ ଜଣାଯାଏ ନାହିଁ। ତ ଏଠି ଆମେ ପରୀକ୍ଷାଗାର ତାପମାନ ଯନ୍ତ୍ରଟିକୁ ନେଇଛେ, ଗୋଟେ ଗ୍ଲାସ୍ ରଡ୍ ମଧ୍ୟ ନେଇଛେ। ତ ପ୍ରଥମେ ଆମେ ଦେଖିବା, ଏକ୍ସପେରିମେଣ୍ଟକୁ ଆରମ୍ଭ କରିବାକୁ ହେଲେ ପ୍ରଥମେ ଆମେ ତାପ ପ୍ରୟୋଗ କରିବା। ତାପ ପ୍ରୟୋଗ କରିବା ଦ୍ୱାରା କ'ଣ ହେଉଛି? ପ୍ରଥମେ ଯେତେବେଳେ ଆମେ ତାପମାତ୍ରା ପ୍ରୟୋଗ କରୁଛେ ବା ତାପଶକ୍ତି ପ୍ରୟୋଗ କରୁଛେ, ତ ସେଇ ପ୍ରାରମ୍ଭିକ ଷ୍ଟେଜରେ ବା ପ୍ରାଥମିକ ଅବସ୍ଥାରେ ଯେତେବେଳେ ତାପମାତ୍ରା ପ୍ରୟୋଗ କରୁଛେ, ପ୍ରାଥମିକ ଅବସ୍ଥାରେ ବରଫ ଯେତେବେଳେ ତରଳିବା ଜଷ୍ଟ ଆରମ୍ଭ କରୁଛି, ସେହି ସମୟରେ କେତେ ଟେମ୍ପରେଚର ଅଛି, ସେ ଟେମ୍ପରେଚରକୁ ଆମେ ଥର୍ମୋମିଟରକୁ ଦେଖିକି ସେ ଟେମ୍ପରେଚରକୁ ଆମେ ଟିପିକି ବା ନୋଟ୍ କରିକି ରଖିବା। ତ ଧୀରେ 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 ବରଫ ତରଳିକି ସମ୍ପୂର୍ଣ୍ଣ ଯେତେବେଳେ ଜଳରେ ପରିଣତ ହେଇଯିବ, ଲାଷ୍ଟ ଟାଇମରେ ମଧ୍ୟ ସେତେବେଳେ ଆମେ ଟେମ୍ପରେଚରକୁ ନୋଟ୍ କରିବା। ତ ଏଇ ଦୁଇଟି ଯାକ ଟେମ୍ପରେଚର କିମ୍ବା ମଝିରେ ଯେତେ ଥର ବି ତମେ ଟେମ୍ପରେଚରକୁ ନୋଟ୍ କର, ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେତେ ଥର ବି ଆମେ ଟେମ୍ପରେଚରକୁ ନୋଟ୍ କରିବା, ସେ ଟେମ୍ପରେଚର ଦେଖିବ। ଏଠି ଗୋଟିଏ ଜିନିଷ ଆମେ ପରିଲକ୍ଷିତ କରିବା କି ଟେମ୍ପରେଚର ପୁରା ଷ୍ଟେବୁଲ ରହିବ, ଟେମ୍ପରେଚର ଜମା ପରିବର୍ତ୍ତନ ହେବ ନାହିଁ ବା ତାପମାତ୍ରାରେ ଆଦୌ ପରିବର୍ତ୍ତନ ହେବ ନାହିଁ, ପୁରା ସ୍ଥିର ରହିବ। ତ ପିଲାମାନେ, ଏଠି ଗୋଟେ କଥା କହି ରଖିବି କି ଯଦି ଆମେ ଯେକୌଣସି ପଦାର୍ଥକୁ ଗରମ କରୁଛେ, ସପୋଜ ଗୋଟେ ଧାତବ ପଦାର୍ଥକୁ ଆମେ ନେଉଛେ, ଗୋଟେ ଲୁହାଟିକୁ ନେଉଛେ, ଆଉ ଅଗ୍ନି ଶିଖାରେ ଆମେ ଯଦି ଉତ୍ତପ୍ତ କରିବା ବା ଗୋଟେ ତମ୍ବା ତାରଟି ନେଇକି ଅଗ୍ନି ଶିଖାରେ ଆମେ ଉତ୍ତପ୍ତ କରୁଛେ, ତ କିଛି ସମୟ ପରେ ସେ ତାପ ସଞ୍ଚରିତ ହେଇକି ଆମ ହାତ ପାଖକୁ ଚାଲି ଆସୁଛି, ଆମ ହାତକୁ ଗରମ ଲାଗୁଛି। ପାଣି ଟିକେ ଯେତେବେଳେ ଆମେ ଗରମ କରୁଛେ, ପ୍ରାରମ୍ଭିକ ତାପମାତ୍ରାରୁ ଯେତେବେଳେ ଆମେ ଗ୍ୟାସକୁ ହାଇ ସ୍ପିଡ୍ କରିଦେଉଛେ, ତ ସେତେବେଳେ ତାପମାତ୍ରା ର ପ୍ରଭାବ ବଢ଼ିଲା ମାନେ ଜଳର ପୃଷ୍ଠଭାଗଟା ପାଣି ଫୁଟିବାକୁ ଲାଗିଥାଏ, ଯୋଉଠିକି ଆମେ ହାତ ଦେଇପାରିବା ନାହିଁ। ପ୍ରାରମ୍ଭିକ ଅବସ୍ଥାରେ ଆମେ ହାତ ଦେଇପାରିବା ଜଳ ଭିତରେ, କିନ୍ତୁ ଯେତେବେଳେ ଜଳ ଟକ୍ ଟକ୍ ଫୁଟେ, ସେତେବେଳେ ହାତ ଦେଇପାରିବା ନାହିଁ। ତ ଏଥିରେ ଆମେ ପରିଲକ୍ଷିତ ହେଉଛି କ'ଣ? ତାପମାତ୍ରା ବଢ଼ିଲା ମାନେ ସେ ପଦାର୍ଥର ତାପମାତ୍ରା ମଧ୍ୟ ଟେମ୍ପରେଚର ବଢ଼ିଥାଏ। ତ କିନ୍ତୁ ଏଇଠି ଆମେ ଗୋଟେ ଜିନିଷ ଦେଖୁଛେ କି ଆରମ୍ଭରୁ ଯେତିକି ଟେମ୍ପରେଚର ଆମର। ଦିଆଯାଇଥିଲା, ଶେଷ ଯେଉଁ 10 ମିନିଟ୍ କି 5 ମିନିଟ୍, ଯେତିକି ମ୍ୟାକ୍ସିମମ୍ ଯେତିକି ସମୟ ଲାଗିଲା ବରଫଟି ଜଳରେ ପରିଣତ ହେବା ପାଇଁକି, ସେତିକି ସମୟ ପରେ କଣ୍ଟିନ୍ୟୁସଲି ଆମେ ହିଟ୍ ଦେଇସାରିଛେ ବା ତାପ ପ୍ରୟୋଗ କରିସାରିଛେ। କିନ୍ତୁ ସେଇ ତାପମାତ୍ରା ବୃଦ୍ଧି ପାଇଲା ନାହିଁ କାହିଁକି? ତାପମାତ୍ରା ଷ୍ଟେବୁଲ ରହିଲା କାହିଁକି? ସ୍ଥିର ରହିଲା କାହିଁକି? ତାହେଲେ ଏତେ ତାପମାତ୍ରା ଯେଉଁ ଆମେ ପ୍ରୟୋଗ କଲେ, ସେ ତାପମାତ୍ରା ଗଲା କୁଆଡ଼େ? ତ ଏଠି ଆମେ ତାପମାତ୍ରା କାହିଁକି ସ୍ଥିର ରହିଲା, ସେ ବିଷୟରେ ଆଲୋଚନା କରିବା। ତ ତାପମାତ୍ରା ସ୍ଥିର ରହିବାର ଗୋଟିଏ କାରଣ ହେଉଛି, ଯେତେବେଳେ ଆମେ ତାପମାତ୍ରା ଧୀରେ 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 ବୃଦ୍ଧି କଲେ, ତ ସେ ସମସ୍ତ ତାପମାତ୍ରାକୁ ବରଫର କଣିକା ଗୁଡ଼ିକ ଅବଶୋଷଣ କରିନେଲା। ପ୍ରତ୍ୟେକ ପଦାର୍ଥର କଣିକା ଗୁଡ଼ିକ ଭିତରେ ଫାଙ୍କା ସ୍ଥାନ ରହୁଛି, ଆଗରୁ ଆମେ କହିଲେ ଯେ। ତ ଏଠି ବରଫ ଗୋଟିଏ ପଦାର୍ଥ, ତେଣୁ ବରଫର କଣିକା ଗୁଡ଼ିକ ଏହି ତାପମାତ୍ରା, ଯେତିକି ପରିମାଣ ତାପମାତ୍ରା ପ୍ରୟୋଗ କରି, ସେ ସମସ୍ତ ତାପମାତ୍ରାକୁ ସେ ଅବଶୋଷଣ କରିନେଲା ଏବଂ ବରଫକୁ ତରଳିବାରେ ସେଇ ତାପମାତ୍ରା ସାହାଯ୍ୟ କଲା। ତେଣୁ ବରଫର କଣିକା ଗୁଡ଼ିକ ଯେହେତୁ ତାପମାତ୍ରାକୁ ସମ୍ପୂର୍ଣ୍ଣ ରୂପେ ଅଧିକାର କରିନେଲେ ବା ସମ୍ପୂର୍ଣ୍ଣ ରୂପେ ଅବଶୋଷିତ କରିନେଲେ, ସେଥିପାଇଁ କି ଏଠି ତାପମାତ୍ରା ସ୍ଥିର ରହିଲା ଏବଂ ବରଫକୁ ତରଳିବାରେ ସେ ତାପମାତ୍ରା ସାହାଯ୍ୟ କଲା। ତ ବରଫ ଜଳରେ ପରିଣତ ହେବା ପାଇଁ ଯେଉଁ ତାପମାତ୍ରା ଆବଶ୍ୟକ ହେଲା ଏବଂ ଯେତିକି ପରିମାଣର ତାପମାତ୍ରା ଏଠି ଦରକାର ପଡ଼ିଲା, ସେହି ତାପମାତ୍ରାଟା ହେଉଛି ବରଫର ଗଳନର ଗୁପ୍ତ ତାପ ବା ଫ୍ୟୁଜନ ବା ଲ୍ୟାଟେଣ୍ଟ ଟେମ୍ପରେଚର ଫ୍ୟୁଜନ କୁହାଯାଏ। ତ ବରଫର ଗଳନାଙ୍କ ମିନ୍ସ ଏଠି ବରଫ ଜଳରେ ପରିଣତ ହେବା ପାଇଁ ଯେଉଁ ତାପମାତ୍ରା ଆବଶ୍ୟକ କରିଲା, ସେଇ ତାପମାତ୍ରାକୁ ବରଫର ଗଳନାଙ୍କ କୁହାଯାଏ। ବରଫର ଗଳନାଙ୍କ ବା ମେଲ୍ଟିଂ ପଏଣ୍ଟ ତାକୁ କୁହାଯାଏ। ମେଲ୍ଟିଂ ପଏଣ୍ଟ ହେଉଛି, ମେଲ୍ଟିଂ ପଏଣ୍ଟ ଅଫ୍ ଆଇସ୍ ବା ବରଫର ଗଳନାଙ୍କ ହେଉଛି 0 ଡିଗ୍ରୀ ସେଲସିୟସ୍ ବା 273.16 K ବା କେଲଭିନ୍ ତାକୁ କୁହାଯାଏ, ରାଇଟ୍? ତ ଏବେ ଦେଖିବା, ଆମେ ମେଲ୍ଟିଂ ପଏଣ୍ଟ ବିଷୟରେ ପଢ଼ିଲେ। ତ ବର୍ତ୍ତମାନ ଦେଖିବା, ଏଇ ଯେଉଁ ବରଫଟି ତରଳିକି ଜଳରେ ପରିଣତ ହେଲା, ସେଇ ଜଳକୁ ପୁନର୍ବାର ଆମେ ତାପ ପ୍ରୟୋଗ କରିବା। ବାରମ୍ବାର ବାରମ୍ବାର ତାପ ପ୍ରୟୋଗ କରିଲା ପରେ ଯେତେବେଳେ ତାପମାତ୍ରା ବୃଦ୍ଧି ଘଟୁଛି, ଜଳ ଧୀରେ ଧୀରେ କ'ଣ ହବ ନା ଜଳ କଣିକା ଗୁଡ଼ିକ, ଆମେ ପଢ଼ିଛେ ଏଠି ସେକେଣ୍ଡ ପଏଣ୍ଟରେ କି ତାପମାତ୍ରା ବୃଦ୍ଧି ଘଟିଲେ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ତାପଜ ଶକ୍ତି ବୃଦ୍ଧି ଘଟିଲା ମାନେ ସେମାନଙ୍କର ଗତୀୟ ଶକ୍ତି ବୃଦ୍ଧି ପାଇଥାଏ, ଯେଉଁଥିପାଇଁ କି ସେମାନେ ନିଜ ନିଜ ମଧ୍ୟରେ ଥିବା, କଣିକା ଗୁଡ଼ିକ ମଧ୍ୟରେ ଥିବା ଆକର୍ଷଣ ଶକ୍ତିର ବନ୍ଧନକୁ ସେମାନେ ଭୁଲି ଯାଆନ୍ତି, ପରସ୍ପର ଠାରୁ ଦୂରେଇ ଯାଆନ୍ତି, ଅନବରତ ଏଣେ ତେଣେ ଘୁରି ବୁଲନ୍ତି, ମୁକ୍ତ ଭାବରେ ଘୁରି ବୁଲନ୍ତି। ଏଠି ବି ସେୟା ଘଟିଲା କି ଜଳ କଣିକା ଗୁଡ଼ିକ ଯେତେବେଳେ ଅଧିକ ତାପ ଶକ୍ତି ଗ୍ରହଣ କଲା, ସେମାନଙ୍କର ଗତି ଶକ୍ତି ବୃଦ୍ଧି ପାଇଲା କଣିକା ଗୁଡ଼ିକର, ସେମାନେ ପରସ୍ପର ଆକର୍ଷଣ ଶକ୍ତିକୁ ଭୁଲିକି ପରସ୍ପର ଠାରୁ ଦୂରେଇ ଗଲେ, ଯେଉଁଥିପାଇଁ କି ଜଳ ଜଳୀୟ ବାଷ୍ପରେ ବା ବାଷ୍ପରେ ପରିଣତ ହେଲା। ଏବଂ ଜଳ ଜଳୀୟ ବାଷ୍ପ ବା ବାଷ୍ପରେ ପରିଣତ ହେବା ପାଇଁ କି ଯେଉଁ ତାପମାତ୍ରା ଆବଶ୍ୟକ ହେଲା, ସେଇ ତାପମାତ୍ରାକୁ ଆମେ କ'ଣ କହିବା ନା ବଏଲିଂ ପଏଣ୍ଟ କହିବା ତ ବା ସ୍ଫୁଟନାଙ୍କ କୁହାଯାଏ। ତ ସେଇ ପଦ୍ଧତିଟିକୁ ସ୍ଫୁଟନ କୁହାଯାଏ। ଏଠି ଯେମିତି ବରଫ ତମର ଜଳରେ ପରିଣତ ହେବା ପାଇଁ ଗଳନାଙ୍କ, ସେଇ ତାପମାତ୍ରାକୁ, ଯେଉଁ ତାପମାତ୍ରା ବରଫ ଜଳରେ ପରିଣତ ହେଲା, ଗଳନାଙ୍କ କୁହାଯାଏ ଏବଂ ବରଫ ଜଳରେ ପରିଣତ ହେବା ପ୍ରକ୍ରିୟାଟିକୁ ହିଁ ବିଗଳନ ବା ତରଳନ ପ୍ରକ୍ରିୟା କୁହାଯାଏ। ସେମିତି ଜଳ ବାଷ୍ପରେ ବା ଜଳୀୟ ବାଷ୍ପରେ ପରିଣତ ହେବା ପାଇଁ ତାକୁ ଆମେ ସ୍ଫୁଟନ ବା ବଏଲିଂ ପଏଣ୍ଟ ବା ସ୍ଫୁଟନାଙ୍କ କହିଥାଉ, ଯେଉଁ ତାପମାତ୍ରାରେ ଜଳ ବାଷ୍ପରେ ପରିଣତ ହେଲା ଏବଂ ସେ ପ୍ରକ୍ରିୟାଟିକୁ ସ୍ଫୁଟନ କୁହାଯାଏ। ତ ଆଉ ଗୋଟିଏ ରହିଲା ତମର ଫ୍ରିଜିଂ ପଏଣ୍ଟ। ତ ଯେତେବେଳେ ଆମେ ଜଳକୁ ପୁଣି ଶୀତଳୀକରଣ କରିଦେଉଛେ, ସେ ବରଫରେ ପରିଣତ ହେଉଛି। ତ ସେ ପ୍ରକ୍ରିୟାଟି, ଯେଉଁ ତାପମାତ୍ରାରେ ଜଳ ବରଫରେ ପରିଣତ ହେଉଛି, ତାକୁ ଫ୍ରିଜିଂ ପଏଣ୍ଟ ବା ହିମାଙ୍କ କୁହାଯାଏ। ସେ ପ୍ରକ୍ରିୟାଟିକୁ ଘନୀଭୂତ ବା ହିମାୟିତ କୁହାଯାଏ। ତ ପିଲାମାନେ, ଏବେ ଆସିବା, ଊର୍ଦ୍ଧ୍ୱପାତନ ପ୍ରକ୍ରିୟା କ'ଣ ପଢ଼ିବା ବା ସବ୍ଲିମେସନ କ'ଣ। ଊର୍ଦ୍ଧ୍ୱପାତନ ସେଭେନ୍ କ୍ଲାସ୍ ଆମେ ଜାଣିଛେ, ପଦାର୍ଥ ଗୁଡ଼ିକ ଭିତରେ କିଛି କଠିନ ପଦାର୍ଥ ଅଛି। ତ ସେ ଏମିତି କିଛି କଠିନ ପଦାର୍ଥ ଅଛି, ଆମେ ପଦାର୍ଥ ଯେଉଁ ତିନୋଟି ଅବସ୍ଥାର ଅନ୍ତର୍ପାତନ ପ୍ରକ୍ରିୟା ପଢ଼ିଲେ, କାଲି ମୁଁ ଲାଷ୍ଟ କ୍ଲାସରେ ବୁଝେଇଥିଲି କି ପଦାର୍ଥର ତିନୋଟି ଅବସ୍ଥା, ଗୋଟିକରୁ ଗୋଟିକୁ ରୂପାନ୍ତରିତ ହେବା ପ୍ରକ୍ରିୟାକୁ ଅନ୍ତର୍ପାତନ କୁହାଯାଇଥାଏ। ଯେମିତି କଠିନରୁ ତରଳ, ତରଳରୁ ଗ୍ୟାସ, ଗ୍ୟାସରୁ ପୁଣି ତରଳ, ତରଳରୁ କଠିନ, ଏହିଭଳି ଭାବରେ କଣ୍ଟିନ୍ୟୁସଲି ଗୋଟିକରୁ ଗୋଟିକୁ ପରିବର୍ତ୍ତନ ହେବା ପ୍ରକ୍ରିୟାକୁ ଅନ୍ତର୍ପାତନ ପ୍ରକ୍ରିୟା କହିଥାଏ। ତ କଠିନ ପଦାର୍ଥକୁ ଆମେ ଉତ୍ତପ୍ତ କଲେ ସେ ତରଳ ଅବସ୍ଥା ପ୍ରାପ୍ତ ହୋଇଥାଏ। ତରଳ ଅବସ୍ଥାକୁ ପୁଣି ଉତ୍ତପ୍ତ କଲେ ସେ ଗ୍ୟାସ ଅବସ୍ଥା ପ୍ରାପ୍ତ ହୋଇଥାଏ। କିନ୍ତୁ ଏଠି ତାର ବ୍ୟତିକ୍ରମ ଘଟିଥାଏ। ଊର୍ଦ୍ଧ୍ୱପାତନ ପ୍ରକ୍ରିୟାରେ କ'ଣ ହୋଇଥାଏ ନା, ଆମେ ସେଭେନ୍ଥ କ୍ଲାସ୍ ଗୋଟେ ନାଫ୍ଥଲିନ୍ ଗୁଣ୍ଡ ନେଇକି ପରୀକ୍ଷା କରିଥିଲେ। ତ ଏଠି ଏମୋନିୟମ କ୍ଲୋରାଇଡ୍ ତମର ଦେଇଛି କ୍ଲାସ୍ 9ରେ। ତ ଏମୋନିୟମ କ୍ଲୋରାଇଡ୍ ନେଇକି ଯଦି ଆମେ ଗୋଟେ ବର୍ଣ୍ଣର ଏମିତି ଷ୍ଟାଣ୍ଡ ନେବା ଆଉ ଗୋଟେ ଫନେଲ ନେବା, ଗୋଟେ ଫନେଲ ନେଇକି ଆମେ ଗୋଟେ ଗିନାଟେ ବା ପ୍ଲେଟ୍ଟେ ନେବା, ଷ୍ଟିଲ୍ ପ୍ଲେଟ୍, ତାପରେ ନାଫ୍ଥଲିନ୍ ଗୁଣ୍ଡ ବା ଏମୋନିୟମ କ୍ଲୋରାଇଡ୍ କିଛି ରଖିକି ଉପରେ କଭର କରିଦେବା। ଗୋଟେ କାଚର ଫନେଲଟିକୁ କଭର କରିଦେବା, ଫନେଲର ଉପରି ଭାଗରେ ଆମେ ଓଦା ତୁଳା ଦେଇଦେବା। ତ ତାପମାତ୍ରା ପ୍ରୟୋଗ କଲେ କ'ଣ ହେବ ଦେଖିବ। ଯେତେବେଳେ ସେଇ ନାଫ୍ଥଲିନ୍ ଗୁଣ୍ଡ ବା ଏମୋନିୟମ କ୍ଲୋରାଇଡ୍ ଯାହା ସେଟା କଠିନ ପଦାର୍ଥ, ତ କଠିନ ପଦାର୍ଥ ତରଳିରେ ନିହାତି ଭାବରେ ସେ ଉତ୍ତପ୍ତ ହେଇକି ତରଳ ପଦାର୍ଥରେ ପରିଣତ ହେବା ଦରକାର ତାପମାତ୍ରା ପାଇଲା ପରେ ସିଏ। କିନ୍ତୁ ଏଠି ତାର ବ୍ୟତିକ୍ରମ ଘଟିଲା ନା, କଠିନ ପଦାର୍ଥ ସେ ତରଳରେ ପରିଣତ ନ ହୋଇକି ସିଧା ଗ୍ୟାସୀୟ ଅବସ୍ଥା ପ୍ରାପ୍ତ କଲା। ଗ୍ୟାସୀୟ ଅବସ୍ଥା ପ୍ରାପ୍ତ କଲା ପରେ ଯେତେବେଳେ ଆମେ ପୁଣି ବର୍ଣ୍ଣରକୁ ଅଫ୍ କରିଦେଉଛେ, ତ ତୁଳା କାଢ଼ିକି ଦେଖିବା କି ସେଇ କାହାଳିର ବା ଯେଉଁ ଫନେଲଟିର ଚତୁଃପାର୍ଶ୍ୱରେ କିଛି କଠିନ ପଦାର୍ଥ ଧଳା ଧଳା ହୋଇ ଲାଗି ରହିଥିବ। ସେଗୁଡ଼ିକ ହିଁ ହେଉଛି ଆମୋନିୟମ କ୍ଲୋରାଇଡ୍ ବା ନାଫ୍ଥଲିନ୍ ଗୁଣ୍ଡ, ଯାହା ବି ତମେ ନେଇଥିବ, ସେଗୁଡ଼ିକ ସେ କଠିନ ଅବସ୍ଥାରେ ଲାଗି ରହିଥିବ। ଅର୍ଥାତ୍ ଏଥିରୁ ଆମେ ଜାଣିଲେ କ'ଣ ନା କଠିନ ଅବସ୍ଥା। ରୁ ଯେତେବେଳେ ତାପମାତ୍ରା ପ୍ରୟୋଗ କରାହେଲା, ସେ ତରଳ ଅବସ୍ଥା ପ୍ରାପ୍ତ ନ ହୋଇକି ସିଧା ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହେଲା। ଶୀତଳୀକରଣ କରିଦେଲେ, ଯେତେବେଳେ ଆମେ ତାପମାତ୍ରାକୁ ବନ୍ଦ କରିଦେଲେ, ଗ୍ୟାସୀୟ ଅବସ୍ଥାରୁ ସିଧା ସେ ତରଳ ଅବସ୍ଥାରୁ ଆସିକି ସିଧା କଠିନ ଅବସ୍ଥା ପ୍ରାପ୍ତ ହେଲା। ତ ଏମିତି କିଛି କଠିନ ପଦାର୍ଥ ଅଛି, ଯାହାକୁ ଉତ୍ତପ୍ତ କଲେ ତରଳ ଅବସ୍ଥାକୁ ନ ଆସି ସିଧା ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହୋଇଥାଏ ଏବଂ ପୁନର୍ବାର ତାକୁ ଶୀତଳୀକରଣ କଲେ ସେ ତରଳ ଅବସ୍ଥାକୁ ନ ଆସି ପୁନର୍ବାର କଠିନ ଅବସ୍ଥା ପ୍ରାପ୍ତ ହୋଇଥାଏ। ଏହିଭଳି ପଦାର୍ଥ ଗୁଡ଼ିକୁ ଉଦ୍ବାୟୀ ପଦାର୍ଥ କୁହାଯାଏ। ଏହି ପ୍ରକ୍ରିୟାଟିକୁ ସମ୍ପୂର୍ଣ୍ଣ ରୂପେ ତମର ଉର୍ଦ୍ଧ୍ୱପାତନ ପ୍ରକ୍ରିୟା କୁହାଯାଏ। ତ ଏବେ ଆଲୋଚନା କରିବା ଆମର ବାଷ୍ପୀଭବନ ବା ଏଭାପୋରେସନ ସମ୍ପର୍କରେ ଆମେ ଆଲୋଚନା କରିବା। ତାହେଲେ ବାଷ୍ପୀଭବନ କ'ଣ ନା ଜଳ ଯେଉଁ ତାପମାତ୍ରାରେ ବାଷ୍ପରେ ପରିଣତ ହୁଏ, ତାକୁ ଆମେ ସ୍ଫୁଟନାଙ୍କ କହିଥାଉ। ତ ଜଳ ବାଷ୍ପରେ ପରିଣତ ହେବା ପ୍ରକ୍ରିୟାଟି ହେଉଛି ବାଷ୍ପୀଭବନ ପ୍ରକ୍ରିୟା। ଏ ଯେଉଁ ଜଳ ବାଷ୍ପରେ ପରିଣତ ହେବା ବା ଜଳୀୟ ବାଷ୍ପ ରୂପେ ପରିଣତ ହେବା ହେଉଛି ବାଷ୍ପୀଭବନ। ଏ ବାଷ୍ପୀଭବନ ପ୍ରକ୍ରିୟା, what are the factors that affect to the evaporation? କୋଉ କୋଉ ଫ୍ୟାକ୍ଟର୍ସ, କୋଉ କୋଉ କାରକ ଗୁଡ଼ିକ ରହିଛି, ଯାହାକି ବାଷ୍ପୀଭବନ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ? ତ ଦେଖିବା, ସେଇ ପଏଣ୍ଟ ଗୁଡ଼ିକ ଉପରେ ଆଲୋଚନା କରିବା। ଚାରୋଟି ପଏଣ୍ଟ ଏଠି ବା ଚାରୋଟି କାରକ ରହିଛି, ଯାହାକି ବାଷ୍ପୀଭବନ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ କରିଥାଏ। ଏ ଚାରୋଟି ପଏଣ୍ଟରୁ ଆମେ ଫାର୍ଷ୍ଟ ପଏଣ୍ଟକୁ ଆଲୋଚନା କରିବା କି ପୃଷ୍ଠତଳ କ୍ଷେତ୍ରଫଳର ବୃଦ୍ଧି। କ'ଣ ପୃଷ୍ଠତଳ କ୍ଷେତ୍ରଫଳର ବୃଦ୍ଧି ନା ଯଦି ଗୋଟିଏ ଜଳ ବାଷ୍ପୀଭବନ ହେବା ପାଇଁ କି ଗୋଟେ ଜଳ ଭାଗକୁ ଆମେ ବାଛି ନେବା, ଗୋଟେ ଜଳ ଉତ୍ସ ଫାଇଦା ତମର ପୋଖରୀ ହଉ, ଗଡ଼ିଆ ହଉ ବା କୂଅ ହଉ, ଯାହା ବି ଗୋଟେ ଜଳ ଉତ୍ସକୁ ଆମେ ମନେକର ଭାବି ନେଲେ, ତ ଜଳ ଉତ୍ସର ଉପରିଭାଗର ପୃଷ୍ଠତଳର କ୍ଷେତ୍ରଫଳ ଯେତିକି ମାତ୍ରାରେ ବୃଦ୍ଧି ଘଟିବ, ବାଷ୍ପୀଭବନର ହାର ସେତିକି ମାତ୍ରାରେ ବୃଦ୍ଧି ପାଇବ। ଫର ଆନ୍ ଏକ୍ଜାମ୍ପଲ, ଆମେ ଗୋଟେ ପାତ୍ରରେ କିଛି ପାଣି ନେଇକି ଯଦି ଆମେ ଛାତ ଉପରେ ରଖିଦେଉଛେ, ସୂର୍ଯ୍ୟଙ୍କ କିରଣରେ ରଖିଦେଉଛେ, ଗୋଟେ ଥାଳିରେ ରଖିବା ଆଉ ଗୋଟେ ତାଠାରୁ ବଡ଼ ପାତ୍ରରେ ଆମେ ପାଣି ରଖିବା, ତ ଦେଖିବ ବାଷ୍ପୀଭବନ ପ୍ରକ୍ରିୟା କୋଉଠି ଅଧିକ ହେବ ନା ଯେଉଁ ଜଳ ପାତ୍ରର ପୃଷ୍ଠଭାଗର କ୍ଷେତ୍ରଫଳ ମାନେ ଉପରିଭାଗର କ୍ଷେତ୍ରଫଳ ଯେତେ ଅଧିକ, ସେଠି ସେତେ ପରିମାଣର ତାପ ଶକ୍ତି ଅବଶୋଷିତ ହେବ ବା ତାପମାତ୍ରା ସେଠି ପ୍ରଭାବିତ ହେବ। ତେଣୁ ଯେତେ ପରିମାଣର ତାପମାତ୍ରା ସେ ଅବଶୋଷଣ କରିବ ସେ ପୃଷ୍ଠଭାଗ, ସେତିକି ପରିମାଣରେ ବା ସେତିକି ହାରରେ ବାଷ୍ପୀଭବନ ପ୍ରକ୍ରିୟା ବୃଦ୍ଧି ଘଟିବ। ଯେମିତିକି ପୃଷ୍ଠତଳର କ୍ଷେତ୍ରଫଳ ବୃଦ୍ଧି, ଅର୍ଥାତ୍ ଯଦି ଆଉ ଗୋଟେ ଏକ୍ଜାମ୍ପଲ ଆମେ ନେବା, ଘରେ ଆମେ ଲୁଗା, ଓଦା ଲୁଗା ଶୁଖୁଛି, ତ ବାହାରେ ନେଇକି ଯଦି ଓଦା ଲୁଗା ଶୁଖୁଛି, ଚୁପୁଡ଼ି ଦେଲେ, ଆମେ ଓଦା ଲୁଗାକୁ ଚିପୁଡ଼ି ଦେଲେ, ଚିପୁଡ଼ିକି ତାକୁ ସମ୍ପୂର୍ଣ୍ଣ ଆମେ ନ ଖୋଲିକି ଆମେ ସେମିତି ଭାଙ୍ଗିକି ଜଷ୍ଟ ଦୁଇ ଚାରି ପରସ୍ତ କରି ଶୁଖେଇ ଦେଲେ, ତ ସେଇ ଲୁଗା ଶୁଖିବା ପାଇଁ ଯେତିକି ସମୟ ନେବ, ତାଠୁ ଖୁବ୍ କମ୍ ସମୟ ନେବ ଯଦି ଆମେ ସେ ଲୁଗାଟିକୁ ସମ୍ପୂର୍ଣ୍ଣ ରୂପେ ଖୋଲିଦେବା। ତାହେଲେ କାହିଁକି କମ୍ ସମୟ ନେଲା ନା ସେ ଓଦା ଲୁଗାଟିକୁ ସମ୍ପୂର୍ଣ୍ଣ ରୂପେ ଖୋଲିଦେବା ଦ୍ୱାରା ତାର ପୃଷ୍ଠଭାଗର କ୍ଷେତ୍ରଫଳ ବୃଦ୍ଧି ଘଟିଲା ଏବଂ ଅଧିକ ମାତ୍ରାରେ ତାପ ଶକ୍ତି ସେଠି ଅବଶୋଷିତ ହେଲା ଏବଂ ଜଳୀୟ ବାଷ୍ପ ଆକାରରେ ସେଠି ଜଳ ଗୁଡ଼ିକ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଚାଲିଗଲା ଏବଂ ବାଷ୍ପୀଭବନ ପ୍ରକ୍ରିୟାର ହାର ସେଠି ବୃଦ୍ଧି ଘଟିଲା, ରାଇଟ୍? ତ ଏବେ ନେକ୍ସଟ ପଏଣ୍ଟ ଆଲୋଚନା କରିବା, ତାପମାତ୍ରାର ବୃଦ୍ଧି। ବାଷ୍ପୀଭବନ ପ୍ରକ୍ରିୟା ପାଇଁ ତାପମାତ୍ରାର ବୃଦ୍ଧି ନିହାତି ଆବଶ୍ୟକ ହୋଇଥାଏ। ଯଦି ଖରାଦିନେ ଦେଖିବ, ସମସ୍ତ ଜଳ ଉତ୍ସ ପାଣି ଶୁଖି ଯାଇଥାଏ। ନଦୀ ହଉ, କୂଅ ହଉ, ପୋଖରୀ ହଉ, ନଈ ନାଳ, ସବୁଠୁ ଯୋଉ ପାଣି ଶୁଖି ଯାଇଥାଏ। କାହିଁକି ନା ଖରାଦିନେ ଅଧିକ ଟେମ୍ପରେଚର, ଅଧିକ ତାପମାତ୍ରା ବୃଦ୍ଧି ଘଟିଥାଏ, ଯେଉଁଥିପାଇଁ କି ଆମର ଜଳୀୟ ବାଷ୍ପ ଗୁଡ଼ିକ ବାଷ୍ପୀଭବନ ପ୍ରକ୍ରିୟାରେ ଅଧିକ ବାଷ୍ପୀଭୂତ ହୋଇ ବାୟୁମଣ୍ଡଳକୁ ଚାଲିଯାନ୍ତି। ଫଳରେ ବାଷ୍ପୀଭବନ ପ୍ରକ୍ରିୟାର ବା ହାରଟା ଅଧିକ ବୃଦ୍ଧି ପାଇଥାଏ ଯେତେବେଳେ ତାପମାତ୍ରା ବୃଦ୍ଧି ଘଟେ। ଘରେ ଯଦି ଆମେ ଅଧିକ ଗ୍ୟାସରେ ଯେତେବେଳେ ପାଣି ଗରମ କରୁଛେ, ନର୍ମାଲ ଟେମ୍ପରେଚର ଆମେ ପାଣି ଗରମ କରିବା, ଯେତିକି ସମୟ ଲାଗିବ ଗରମ ହେବା ପାଇଁ, ଜଳୀୟ ବାଷ୍ପ ଶୁଖିବା ପାଇଁ ଯେତିକି ସମୟ ଲାଗିବ, ତାଠୁ କମ୍ ସମୟ ଲାଗିବ ଯଦି ଆମେ ସମ୍ପୂର୍ଣ୍ଣ ହାଇ ସ୍ପିଡ୍ କରିଦେବା ବା ରେଗୁଲେଟରକୁ ସମ୍ପୂର୍ଣ୍ଣ ରୂପେ ଫୁଲ୍ ହାଇ ସ୍ପିଡ୍ କରିଦେଉଛେ। ତାହେଲେ ତାପମାତ୍ରା ସେଠି ବୃଦ୍ଧି ଘଟିବ। ତାପମାତ୍ରା ବୃଦ୍ଧି ଘଟିଲେ ଜଳ କଣିକା ଗୁଡ଼ିକ ପରସ୍ପରଠାରୁ ଦୂରେଇ ଯିବେ। ଆକର୍ଷଣ ଶକ୍ତି କୁ ଭୁଲିକି ସେମାନେ ପରସ୍ପରଠାରୁ ଦୂରେଇ ଯିବେ, ସେମାନେ ଗତି ଶକ୍ତି ବୃଦ୍ଧି ପାଇବ ଏବଂ ଜଳୀୟ ବାଷ୍ପର ହାର ଧୀରେ ଧୀରେ ବୃଦ୍ଧି ଘଟିବ, ବାଷ୍ପୀଭବନ ପ୍ରକ୍ରିୟାର ହାର ବୃଦ୍ଧି ଘଟିବ, ରାଇଟ୍? ତେବେ ଥାର୍ଡ କ୍ୱେଶ୍ଚନ ଦେଖିବା। ଥାର୍ଡ ପଏଣ୍ଟ ହେଉଛି ତୁମର ଆର୍ଦ୍ରତାର ହ୍ରାସ। এই ଆର୍ଦ୍ରତା କହିଲେ ଆମେ କ'ଣ ବୁଝୁଛେ ନା ପିଲାମାନେ, ଆର୍ଦ୍ରତା କ'ଣ ନା ଯେତେବେଳେ ତମେ ଜାଣିଥିବ କି ବେଳେବେଳେ ଆମକୁ ଗୁଳି ଗୁଳି ଲାଗେ। ଗୁଳି ଗୁଳି ଲାଗିଲେ ମାନେ ଜଷ୍ଟ ଝାଳ ଅଧିକ ହୁଏ, ଗରମ ଗରମ ଲାଗେ, କିନ୍ତୁ ପାଗ ଥଣ୍ଡାଳିଆ ଥାଏ। ତ ସେ ସମୟରେ ଆମେ କ'ଣ ଅନୁଭବ କରୁଛୁ? ଯେତେବେଳେ ଆମକୁ ଗୁଳି ଗୁଳି ଲାଗେ ବା ଥଣ୍ଡା ଝାଳ ବୋହିଯାଏ ଆମ ଦେହରୁ, ଅଧିକ ଗରମ ଲାଗେ, ତ ସେତେବେଳେ ଆମେ ଅନୁଭବ କରିବା ଦରକାର କି ବାୟୁମଣ୍ଡଳରେ ଆର୍ଦ୍ରତାର ପରିମାଣ ସେତେବେଳେ ବୃଦ୍ଧି ଘଟିଛି। ଅର୍ଥାତ୍ ଏ ଆର୍ଦ୍ରତା କହିଲେ କ'ଣ ବୁଝୁଛେ ନା ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପର ପରିମାଣକୁ ହିଁ ଆର୍ଦ୍ରତା କୁହାଯାଏ। ତ ଯେତେବେଳେ ଇଏ ଆର୍ଦ୍ରତାର ହ୍ରାସ ବା ଆର୍ଦ୍ରତା କେମିତି ପ୍ରଭାବିତ କରୁଛି ବାଷ୍ପୀଭବନ ପ୍ରକ୍ରିୟାକୁ ନା ଯଦି ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ବୃଦ୍ଧି ଘଟିଛି, ତାହେଲେ ସେଠି ତମର ବାଷ୍ପୀଭବନର ହାର କମିଯିବ। କାହିଁକି? ତ ଯେତେବେଳେ ଆମେ ଦେଖିବା ଆର୍ଦ୍ରତାର ହ୍ରାସ ଘଟିଲା ବା ଜଳୀୟ ବାଷ୍ପର ପରିମାଣ ହ୍ରାସ ଘଟିବ, ତ ସେତେବେଳେ ବାଷ୍ପୀଭବନ ହାର ବୃଦ୍ଧି ଘଟିବ। ବାୟୁମଣ୍ଡଳରେ ଯଦି ଆଗରୁ ଜଳୀୟ ବାଷ୍ପର ପରିମାଣ ଅଧିକ ରହିଛି, ତ ସେ ସମୟରେ ବାଷ୍ପୀଭବନ ହାର କମିଯିବ। ଜଳୀୟ ବାଷ୍ପ ପରିମାଣ କମିଗଲେ, ଅର୍ଥାତ୍ ଆର୍ଦ୍ରତାର ପରିମାଣ କମିଗଲେ, ଆର୍ଦ୍ରତାର ହ୍ରାସ ଘଟିବ ଯଦି, ତାହେଲେ ବାଷ୍ପୀଭବନ ପ୍ରକ୍ରିୟା ଘଟିବ ଏବଂ ବାଷ୍ପୀଭବନ ପ୍ରକ୍ରିୟା ହାରଟା ବୃଦ୍ଧି ଘଟିବ, ରାଇଟ୍? ତ ଏବେ ଦେଖିବା ପବନର ବେଗ ବୃଦ୍ଧି। ଏ ପବନର ବେଗ ବୃଦ୍ଧି କ'ଣ ନା, ଓବିୟସଲି ଆମେ ଘରେ ଯଦି ଓଦା ଲୁଗାଟି ଶୁଖାଉଛେ, ଫ୍ୟାନ୍କୁ ସ୍ଲୋ କରିଦେଉଛେ, ତାହେଲେ ଯେତିକି ସମୟ ଲାଗୁଛି ଓଦା ଲୁଗାଟି ଶୁଖିବା ପାଇଁ, ଫ୍ୟାନ୍କୁ ସ୍ପିଡ୍ କରିଦେବା, ହାଇ ସ୍ପିଡ୍ରେ ଘୁରେଇ ଦେବା, ପବନ ବେଗ ବଢ଼ିଯିବ। ପବନ ବେଗ ବୃଦ୍ଧି କଲେ ଓଦା ଲୁଗାଟି ଶୀଘ୍ର ଶୁଖିଯିବ। କାହିଁକି ନା ପବନର ବେଗ ବୃଦ୍ଧି କଲେ କ'ଣ ହୁଏ ନା, ବାୟୁମଣ୍ଡଳରେ ଯେଉଁ ଜଳୀୟ ବାଷ୍ପ ଥାଏ, ସେଗୁଡ଼ିକ ପବନର ବେଗ ସହିତ ଉଡ଼ିଯାଆନ୍ତି, ଯେଉଁଥିପାଇଁ କି ବାଷ୍ପୀଭବନ ହାର ବୃଦ୍ଧି ଘଟିଥାଏ। ଠିକ ଅଛି? ତ ଏବେ ଦେଖିବା ବାଷ୍ପୀଭବନ ଶୀତଳତା ସୃଷ୍ଟି କରେ। Evaporation causes cooling. ଏ ବାଷ୍ପୀଭବନ ପୁଣି ଶୀତଳତା କେମିତି ସୃଷ୍ଟି କରେ? ଫର୍ ଆନ୍ ଏକ୍ଜାମ୍ପଲ୍, ଆମେ ଘରେ ନେଲ୍ ପଲିସ୍ ଲଗାଉଛେ। ତ ନେଲ୍ ପଲିସ୍କୁ ଇରେଜ୍ କରିବା ପାଇଁ କି ଆମେ କିଛି ସ୍ପିରିଟ୍ ବା ଏସିଟୋନ୍ ୟୁଜ୍ କରୁଛେ। ସେ ଏସିଟୋନ୍ ଗୋଟିଏ ଟୋପା, ଗୋଟିଏ ଡ୍ରପ୍ସ ନେଇକି ଆମେ ଆମ ହାତ ପାପୁଲିରେ ପକେଇବା, ତ ଦେଖିବା ହାତକୁ ଥଣ୍ଡା ଲାଗିବ। ବା ସ୍ପିରିଟ୍ ନେଇକି ହାତ ପାପୁଲି, ହାତକୁ ଥଣ୍ଡା ଲାଗିବ। କାରଣ କ'ଣ ନା, ଯେତେବେଳେ କୌଣସି ଜଳୀୟ ପଦାର୍ଥ ବା କୌଣସି ତରଳ ପଦାର୍ଥ ବାଷ୍ପୀଭବନ ପ୍ରକ୍ରିୟାରେ ବାଷ୍ପୀଭୂତ ହୁଏ, ତ ସେତେବେଳେ ସେ ପଦାର୍ଥ ବା ତରଳ ପଦାର୍ଥର କଣିକା ଗୁଡ଼ିକ ନିଜର ଶକ୍ତି ହରାଇ ବସିଥାନ୍ତି। ଆଉ ସେଇ ଶକ୍ତିକୁ ହରାଇଥିବା ଶକ୍ତିକୁ ଭରଣ ପୂରଣ କରିବା ପାଇଁ ସେମାନେ ତାଙ୍କର ପରିପାର୍ଶ୍ୱ ବା ଚତୁଃପାର୍ଶ୍ୱରୁ ଶକ୍ତିକୁ ଆରୋହଣ କରିଥାନ୍ତି ବା ଶକ୍ତିକୁ ଅବଶୋଷଣ କରିଥାନ୍ତି। ସେଇ ଅବଶିଷ୍ଟ ଶକ୍ତି ଯେତେବେଳେ ସେମାନେ ଚତୁଃପାର୍ଶ୍ୱରୁ ଶକ୍ତିକୁ ଅବଶୋଷଣ କରନ୍ତି, ସେତେବେଳେ ଶୀତଳତା ସୃଷ୍ଟି ହୁଏ। ଆଉ ଗୋଟେ ଏକ୍ଜାମ୍ପଲ୍, ଆମେ ସେଭେନ୍ଥ କ୍ଲାସରେ ପଢ଼ିଥିଲେ କି ସମୁଦ୍ର ସମୀର, ସ୍ଥଳ ସମୀର। ତ ତାକୁ ଟିକେ ମନେ ପକେଇବାକୁ ଚାହିଁକି, ଯଦି କୌଣସି ନିର୍ଦ୍ଦିଷ୍ଟ ସ୍ଥାନରୁ ବାୟୁମଣ୍ଡଳ ବା ବାୟୁ କଣିକା ଉତ୍ତପ୍ତ ହେଇକି ହାଲକା ହେଇକି ଉପରକୁ ଉଠିଯାଆନ୍ତି, ସେ ସ୍ଥାନ ଖାଲି ପଡ଼ିଯାଏ ଏବଂ ସେଇ ଖାଲି ସ୍ଥାନକୁ ଭରଣ ପୂରଣ କରିବା ପାଇଁକି ତାର ଚତୁଃପାର୍ଶ୍ୱରେ ଥିବା ଶୀତଳ ବାୟୁ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଚାଲି ଆସେ, ଯେଉଁଥିପାଇଁ କି ଶୀତଳତା ପବନ ଆମକୁ ଅନୁଭବ ହୁଏ, ଶୀତଳତା ସୃଷ୍ଟି ହୁଏ। ଠିକ୍ ସେଇ ଟାଇପ୍ର ଯେତେବେଳେ ଏସିଟୋନ୍, ଆମେ ହାତରେ ଗୋଟେ ଡ୍ରପ୍ସ ଏସିଟୋନ୍ ନେଉଛେ, ସେ ଏସିଟୋନ୍ ଯେତେବେଳେ ବାଷ୍ପୀଭୂତ ହେଉଛି, ସେଇ କଣିକା ଗୁଡ଼ିକ, ତାର କଣିକା ଗୁଡ଼ିକ କ'ଣ ହେଉଛନ୍ତି? ନିଜର ଶକ୍ତି ହରାଇ ବସୁଛନ୍ତି ଏବଂ ସେଇ ହରାଇଥିବା ଶକ୍ତିକୁ ଭରଣ ପୂରଣ କରିବା ପାଇଁକି ସେମାନେ ପରିପାର୍ଶ୍ୱରୁ ଶକ୍ତିକୁ ଆହରଣ କରିଥାନ୍ତି ବା ଅବଶୋଷଣ କରିଥାନ୍ତି। ସେଥିପାଇଁ କି ଆମ ହାତକୁ ଶୀତଳତା ସୃଷ୍ଟି ହୁଏ। ତାହେଲେ ବାଷ୍ପୀଭବନ ଶୀତଳତା ସୃଷ୍ଟି କରେ, ବୁଝିଲେ ତ? ଏବେ ସରିଲା ତମର। ଲାଷ୍ଟକୁ ଆଉ ଦୁଇଟି ପଏଣ୍ଟ ରହିଲା, ଦୁଇଟି କୋଶ୍ଚିନ୍ ରହିଲା। ପିଲାମାନେ, ଆଶା କରୁଛି ସବୁ ଏଇ 2 ଦିନ କ୍ଲାସ୍ ଭିତରେ ହୁଏତ ଚାପ୍ଟରଟାକୁ କଭର କରିବାକୁ ବହୁତ ଚେଷ୍ଟା କରୁଛି। ଆଶା କରୁଛି ଭଲ ଭାବରେ ତୁମେ ବୁଝିପାରିଥିବ। ତ ଶେଷରେ ଦୁଇଟି କୋଶ୍ଚିନ୍ ମୋ ପାଇଁ ରହିଛି କି ଶୀତ ଦିନେ, ସରି, ଗରମ ଦିନେ ଆମେ କାହିଁକି କଟନ କପଡ଼ା ବା ସୂତା ପୋଷାକ ପିନ୍ଧିବାକୁ ପସନ୍ଦ କରୁ? କ'ଣ କାରଣ ହେଇପାରେ? ତ ପ୍ରଥମତଃ ଆମେ ଗୋଟିଏ କାରଣ ଭଲ ଭାବରେ ଜାଣିଛେ କି ସୂତା ପୋଷାକ ବା କଟନ କପଡ଼ାରେ ତିଆରି ପୋଷାକ ଭଲ ଭାବରେ ଜଳର ଅବଶୋଷକ, ଜଳକୁ ଭଲ ଭାବରେ ଅବଶୋଷଣ କରିପାରେ। ତ ଗରମ ଦିନେ ଯେତେବେଳେ ଆମ ଦେହରୁ ଅଧିକ ସ୍ୱେଟିଂ ହୁଏ, ଅଧିକ ଝାଳ ହୁଏ, ସେଇ ସୂତା ପୋଷାକ ଭଲ ଭାବରେ ଝାଳକୁ ଅବଶୋଷଣ କରିପାରେ। ଇଏ ଗୋଟିଏ କଜେସ୍ ହେଇପାରେ। ଆଉ ଗୋଟିଏ କାରଣ ହେଉଛି କ'ଣ ନା, ଯେତେବେଳେ ତୁମେ ଜାଣିଛ କି ବାଷ୍ପୀଭବନ ପ୍ରକ୍ରିୟାରେ, ବାଷ୍ପୀଭବନ ହେଲା ବେଳେ କ'ଣ ହୁଏ ନା, ତରଳ ପଦାର୍ଥ ବା ତରଳର ପୃଷ୍ଠଭାଗ, ନିଜର ପୃଷ୍ଠଭାଗ ଥିବା କଣିକା ଗୁଡ଼ିକ, ବାଷ୍ପୀଭବନ ପ୍ରକ୍ରିୟାରେ ତରଳର ପୃଷ୍ଠଭାଗ ଥିବା କଣିକା ଗୁଡ଼ିକ ନିଜର ଶକ୍ତି ହରାଇଥାନ୍ତି ଏବଂ ସେଇ ଶକ୍ତିକୁ ଭରଣ ପୂରଣ କରିବା ପାଇଁ ସେମାନେ ସେମାନଙ୍କର ପରିପାର୍ଶ୍ୱରୁ ବା ଶରୀରର ପୃଷ୍ଠଭାଗରୁ ହିଁ ଶକ୍ତିକୁ ଆହରଣ କରିଥାନ୍ତି। ଏବଂ ବାହାର ଯେଉଁ ଆମର ବାହ୍ୟ ତାପମାତ୍ରା ବା ଗୁପ୍ତ ତାପର ଯେଉଁ ବାୟୁମଣ୍ଡଳ, ବାଷ୍ପୀଭବନ ପ୍ରକ୍ରିୟାର ଗୁପ୍ତ ତାପ ସହିତ ଆମ ଶରୀରରୁ ସମାନ ତାପମାତ୍ରା ଅବଶୋଷିତ ହୋଇଥାଏ। ବାଷ୍ପୀଭବନ ପ୍ରକ୍ରିୟାର ଗୁପ୍ତ ତାପ ସହିତ ଆମ ଶରୀରରୁ ସମାନ ତାପମାତ୍ରା ଅବଶୋଷିତ ହୋଇଥାଏ, ଯେଉଁଥିପାଇଁ କି ଆମ ଶରୀରକୁ ଶୀତଳତା ମିଳେ, ରାଇଟ୍? ତ ଆଉ ଗୋଟେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ତମର ସେକେଣ୍ଡ କ୍ୱେଶ୍ଚିନ୍। ଯଦି ଆମେ ବରଫ ବା ବରଫକୁ ଆଣିକି ଗୋଟିଏ କାଚ ଗ୍ଲାସରେ ରଖିଦେଉଛେ ବା ବରଫକୁ ଜଳରେ ପରିଣତ କଲା ପରେ ସେଇ ଥଣ୍ଡା ବରଫ ଜଳକୁ ଆଣିକି ଗୋଟେ କାଚ ଗ୍ଲାସରେ ରଖୁଛେ, ଦେଖିବ ସେ କାଚ ଗ୍ଲାସର ଚତୁଃପାର୍ଶ୍ୱରେ ବା ବାହ୍ୟ ପୃଷ୍ଠ ଭାଗରେ ତାର କ'ଣ ହେଇଥିବ ନା, ଜଳ ବିନ୍ଦୁ କଣିକା ଗୁଡ଼ିକ ବା ଡ୍ରପଲେଟ୍ ଗୁଡ଼ିକ ଲାଗି ରହିଥିବ। ତ ସେଇଭଳି ଭାବରେ ଡ୍ରପଲେଟ୍ ବା ଜଳ ବିନ୍ଦୁ କଣିକା ଆମର ତାର ବାହାର ପୃଷ୍ଠ ଭାଗରେ କାହିଁକି ଦେଖିବାକୁ ମିଳେ? କାରଣ କ'ଣ ହୋଇପାରେ ନା, କାରଣ ହେଉଛି ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପ ଗୁଡ଼ିକ ଯେତେବେଳେ ସେଇ ବରଫ ଥଣ୍ଡା ଜଳ ଥିବା ଗ୍ଲାସର ବାହ୍ୟ ପୃଷ୍ଠଭାଗ ସଂସ୍ପର୍ଶରେ ଆସନ୍ତି, ସେତେବେଳେ ସେମାନେ ନିଜର ଶକ୍ତି ହରାଇ ବସିଥାନ୍ତି। ଆଉ ଶକ୍ତି ହରାଇବା ଦ୍ୱାରା ହିଁ, ଜଳୀୟ ବାଷ୍ପ ନିଜର ଶକ୍ତି ହରାଇଲେ ଜଳରେ ହିଁ ପରିଣତ ହୋଇଯାଏ। ସେଥିପାଇଁ କି ଆମକୁ ଗ୍ଲାସର ଚତୁଃପାର୍ଶ୍ୱରେ ବିନ୍ଦୁ ଗୁଡ଼ିକ, ଜଳ ବିନ୍ଦୁ ଗୁଡ଼ିକ ବା ଡ୍ରପଲେଟ୍ ଗୁଡ଼ିକ ଦେଖିବାକୁ ମିଳିଥାଏ। ତ ଷ୍ଟୁଡେଣ୍ଟ, ଆଜି ପାଇଁ ଏତିକି ସରିଲା ଆମର ଫାର୍ଷ୍ଟ ଚାପ୍ଟର। matters in our surroundings. ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। Thank you for watching my YouTube channel. Stay safe. Thank you.